ଆପଣଙ୍କୁ ରାଜନୀତିକୁ ଆସିବାର ଅଛି କି ମ୍ୟାଡ଼ାମ୍? ସେଇଟା ଯଦି ଯେମିତି ମତେ ପୁରା ସାରା ଭାରତବାସୀ ସପୋର୍ଟ କଲେ ଯେ ନାଇଁ ତୁମେ ଠିକ୍ କହିଛ, ଯଦି ସାରା ଭାରତବାସୀ ଚାହିଁବେ ଯେ ନାଇଁ ଭାରତୀ ଦିଦି ଆସନ୍ତୁ, ତାହେଲେ ତାଙ୍କ ଭଲ ପାଇଁ ମୁଁ କେବେ ବି ମନା କରିବିନି, ମୁଁ ନିହାତି ଆସିବି। ଆଜି ମୁଁ ଏତିକି କହିବି ଯେ ଆଜି ଯଦି ମୋର ଜୟ ହେଇଛି, ମାନେ ସାରା ଭାରତ ସାରା ଲୋକ ମତେ ସପୋର୍ଟ କରିଛନ୍ତି। ବେଶୀ ତ ମୋର ଏଇ ଆଦିବାସୀ ଭାଇ ଭଉଣୀ ମାନେ ବି ମତେ ସପୋର୍ଟ କରିଛନ୍ତି। ଯେହେତୁ ଆଜି ଗୋଟେ ଆଦିବାସୀ ମାନଙ୍କର ଆମର ରାଲି ଚାଲିଛି, ତ ମୁଁ ଶୁଣିକି ମତେ ବହୁତ ଖୁସି ଲାଗିଲା। ଏବଂ ମୁଁ ଭାବିଲି କି ମୋ ବିପଦ ବେଳେ ଯେତେବେଳେ ସେମାନେ ଆସିକି ଛିଡ଼ା ହେଇଥିଲେ, କି ମୁଁ ଯିବି ଏଠି ବି, ତ ମୁଁ ବି ଗୋଟେ ଆଦିବାସୀ ମହିଳା ନା, ତ ଏଠି ବି ମୋର କିଛି ଅଛି, ସଂଗ୍ରାମ କରିବାର ନିହାତି ଅଛି। ତ ସେଇଥିପାଇଁ କି ମୁଁ ଆସିକି ୟାଙ୍କ ସହିତ ଯୋଗ ଦେଇଛି ଏବଂ ମୁଁ ସରକାରକୁ ଅନୁରୋଧ କରୁଛି ଯେ ଆମ ଦାବି ସିଏ ଶୁଣନ୍ତୁ ଏବଂ ପୂରଣ କରନ୍ତୁ। ତ ଏବେ ଯେଉଁ ମାହାନ୍ତ ମାନେ ଆଦିବାସୀ ହେବେ ବୋଲି କହୁଛନ୍ତି, ଯେତେ ଯାହା ହେଲେ ବି ସେମାନେ କ'ଣ ଉପରେ ରହିଛନ୍ତି, ଆମ ଆଦିବାସୀ ମାନେ ବହୁତ ତଳେ ଅଛୁ। ତ ଆଦିବାସୀ ଆଦିବାସୀ, ହରିଜନ ହରିଜନ, ଜେନେରାଲ ଜେନେରାଲ, ତ ଆଦିବାସୀକୁ ଆଦିବାସୀର ମାନ୍ୟତା ଦିଆଯାଉ ଏବଂ ତାଙ୍କର ଯେତିକି ସବୁ ଦାବି ସରକାର ପୂରଣ କରନ୍ତୁ। ଆଚ୍ଛା, ସରକାର ଏ ଯୋଉ ଆପଣଙ୍କୁ ସସ୍ପେଣ୍ଡ କଲା, ପୁଣି ନିଯୁକ୍ତି ନାଇଁ, ସରକାର ଆଜ୍ଞା, ସରକାର ତ ସସ୍ପେଣ୍ଡ ନୁହଁ, ମତେ ଯୋଉଠି, ହଁ, ପାଣ୍ଡିଆନ ବିରୁଦ୍ଧରେ ମୁଁ କହିଥିଲି ବୋଲି ମତେ ମିଟିଂ ଡାକିକି ଯୋଉ ଆମର ଖୁଣ୍ଟା ବ୍ଲକରେ ଏଇ ଆମର ଡିଷ୍ଟ୍ରିକ୍ଟର ଯୋଉ ପ୍ରେସିଡେଣ୍ଟ ସେକ୍ରେଟାରୀ ଥିଲେ, ସୁଦୀପ୍ତା ବାରିକ ଆଉ ଏବଂ ବିଷ୍ଣୁପ୍ରିୟା ଦାସ ଏବଂ ବିଏଲ୍ଏଫ୍ର କିଛି ମେମ୍ବର କମିଟିର ଏବଂ ଜିପିଏଲ୍ଏଫ୍ର କିଛି ଇସି ମେମ୍ବର ଥିଲେ। ତ ମତେ ଡାକିଥିଲେ ସେଇ ଦୋଷ ପାଇଁ ଯେ କ'ଣ ପାଇଁ କହିଲ, କିନ୍ତୁ ମତେ ଲଗେଇ ଦେଲେ ଅଲଗା ଇସ୍ୟୁ। ତ ସତ୍ୟର ଯୋଉ ଡାକିକି ଆପଣ ଯୋଉ ଚର୍ଚ୍ଚା କରୁଥିଲେ, ସେଠି କ'ଣ ଚର୍ଚ୍ଚା ହେଇଥିଲା? ଆପଣଙ୍କୁ ସେମାନେ କ'ଣ କହିଥିଲେ? ମତେ କହିଥିଲେ କି ଯେ କାହିଁକି ତ ପାଣ୍ଡିଆନ ନାଁରେ କହିଲେ। ତ ସେଇଠୁ ମୁଁ କହିଲି କି ଦେଖନ୍ତୁ, ମୁଁ ସେଟା ଯାହା ବି ହଉ ପେଟପାଟଣା କଥା, ଆମ ନ୍ୟାୟର କଥା, ଆଉ ମୁଁ ଯଦି ବି କହିଦେଇଥିଲି, କହୁ କହୁକା ମୁଁ କହିଦେଇଛି। କହିଲେ ନାଇଁ, ଯେତେ ଯାହା ହେଲେ ବି ତୁମେ ମିଶନ ଶକ୍ତି ବିଭାଗରେ କାମ କରୁଛ, କହିବାଟା ଠିକ ନଥିଲା। କହିଲେ ଠିକ ଅଛି, ମୁଁ ତ କହିଦେଇଛି, ଆଉ ତେଣୁ ଆଉ ମୁଁ ଏବେ ଆଉ କ'ଣ କରିବି, ମୁଁ ତ କହିସାରିଛି ଜିନିଷଟା ନା, କିଛି ତ ଭୁଲ କହିନଥିଲି। ଆଉ କିନ୍ତୁ ଆପଣଙ୍କ ଉପରେ ମାନେ ଅଲଗା ଇସ୍ୟୁ କରିକି ଆପଣଙ୍କୁ ସସ୍ପେଣ୍ଡ କଲେ। ଆଜ୍ଞା, ଆଜ୍ଞା। ତ ଆପଣ କ'ଣ କହିବେ ଯେ ସସ୍ପେଣ୍ଡ କଲା ପରେ ନିଯୁକ୍ତି କରାଯାଏ, ଆପଣ କ'ଣ କହିବେ? ଦେଖନ୍ତୁ, ସତ୍ୟର ସବୁବେଳେ ଜୟ ହେଇକି ଆସିଛି ଏବଂ ଆଜି ସତ୍ୟର ଜୟ ହେଇଛି। ଏବଂ ଖାଲି ମୁଁ ଯେଉଁ ନିଯୁକ୍ତିଟା ପାଇଲି, ସତ୍ୟରେ ଥିଲି ବୋଲି ମୁଁ ପାଇଲି ଏବଂ ମୋ ଏକୁଟିଆ ନୁହେଁ, ସାରା ଭାରତବାସୀଙ୍କର, ମୋ ଭଉଣୀମାନଙ୍କର ଜୟ ହେଇଛି ମୋ ସହିତ। ଏବଂ ସେଥିପାଇଁ ସବୁ ସାରା ଭାରତବାସୀଙ୍କୁ ବି ଧନ୍ୟବାଦ ଦେବି, ଯେଉଁ ସପୋର୍ଟର ହାତ ବଢ଼େଇଥିଲେ ମୋତେ। ଆଚ୍ଛା, ସରକାରୀ ଯୋଉ ଚାକିରି ମାନେ କ'ଣ ପାଣ୍ଡିଆନକୁ ଡରୁଛନ୍ତି? ଆପଣ କ'ଣ ଲାଗୁଛି? କେହି କହୁନାହାନ୍ତି ଆପଣଙ୍କ ଭଳିଆ ପାଣ୍ଡିଆନଙ୍କ ବିଷୟରେ। ସେଇଟା ତ ତାଙ୍କ ମନ କଥା ସାର୍, ହୁଏତ ଡରୁ ବି ଥିବେ, କିନ୍ତୁ ମତେ ଭୟ ଲାଗି ନଥିଲା, ବୁଝିଲେ ନା? ହୁଏତ ନା, ଏମିତି ବି କିଛି ଲୋକ ଡରିକି ଅଛନ୍ତି, କିଛି ଲୋକ ଡରିକି ନାହାନ୍ତି କିନ୍ତୁ କୁହନ୍ତିନି। ଆଉ କିଛି ଲୋକ ଏମିତି ଭାବନ୍ତି କହିଲେ କାଳେ ଆମ ଚାକିରି ଯିବ। ତ ଆପଣଙ୍କୁ ରାଜନୀତିକୁ ଆସିବାର ଅଛି କି? ସେଇଟା ଯଦି ଯେମିତି ମତେ ପୁରା ସାରା ଭାରତବାସୀ ସପୋର୍ଟ କଲେ ଯେ ନାଇଁ ତୁମେ ଠିକ କହିଛ, ଯଦି ସାରା ଭାରତବାସୀ ଚାହିଁବେ ଯେ ନାଇଁ ଭାରତୀ ଦିଦି ଆସନ୍ତୁ, ତାହେଲେ ତାଙ୍କ ଭଲ ପାଇଁ ମୁଁ କେବେ ବି ମନା କରିବିନି, ମୁଁ ନିହାତି ଆସିବି।